ଓ ରଜ ଚାଲିଗଲା ବହୁତ ଅଡିଏନ୍ସ ମାନଙ୍କର କ୍ୱେଶ୍ଚନ୍, ବାବୁସାନ ମହାନ୍ତିଙ୍କର ସିନେମା ଆମେ ଦେଖିପାରିଲେନି। ୱେଟ୍ କରନ୍ତୁ, ଟିକେ ୱେଟ୍ କରନ୍ତୁ, ହୋଲ୍ଡ ଅନ୍। ବାବୁସାନ ମହାନ୍ତି ଦମନ ପରେ ଯେମିତିକା ଭାବରେ ସକ୍ସେସ୍ ପାଇଛନ୍ତି, ସେମିତିକା ଭାବରେ ସକ୍ସେସ୍ ଆଇ ଥିଙ୍କ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେହି ବି ପାଇନାହିଁ। ୟେସ୍, ଏଟା ସତ କଥା। ଏବେ ମୁଁ କହିମି ଆପଣଙ୍କୁ ଯେ ବାବୁସାନ ମହାନ୍ତିଙ୍କର ନୂଆ ସିନେମା କ'ଣ ଆସୁଛି ଆଣ୍ଡ ବାବୁସାନ ମହାନ୍ତିଙ୍କର ରିଲିଜ୍ ଡେଟ୍ଟା କେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବାବୁସାନ ମହାନ୍ତିଙ୍କର ଗୋଟେ ସିନେମା ଆସିବାକୁ ଯାଉଛି ମଳୟଗିରି ୱିଥ୍ ଅମ୍ଳାନ ଦାସ, ଅମ୍ଳାନ ଦାସ ସାନ୍ତ୍ର, ଆଣ୍ଡ ଆଉ ଗୋଟେ ସିନେମା ଆସିବାକୁ ଯାଉଛି ଅନ୍ତର୍ୟାମୀ। ୟେସ୍, ଆପଣ ସେଟା ଯେବେ ଜାଣିଛନ୍ତି। ଆଉ ଗୋଟେ ସିନେମା ଆସିବାକୁ ଯାଉଥିଲା, ସେଟା ମୁଁ ଆମ ନାଁ କହିମିନି, ସେଟା ନାଁଟା ପରେ କହିଛି। ଆଚ୍ଛା, ମୁଁ ନାଁ କହିଦେଉଛି, ଗଜପତି ବୋଲି ଗୋଟେ ସିନେମା ଆସିବାକୁ ଯାଉଥିଲା, ସେ ସିନେମାର କୌଣସି ପ୍ରକାର ଠିକ୍ ଠିକଣା ନାହିଁ। ଆଉ ଗୋଟେ ସିନେମା ଆସିବାକୁ ଯାଉଥିଲା ଦର୍ଶକ ବନ୍ଧୁ, ଯେ ବିଦ୍ୟାରାୟଣ ଟୁ। ବଟ୍ ଫାଇନାଲି ଏଇ ଚାରିଟା ସିନେମା ଭିତରେ ବାବୁସାନ ମହାନ୍ତିଙ୍କର କେଉଁ ସିନେମାଟା ଆସିବାକୁ ଯାଉଛି ସେଟା ମୁଁ ଆପଣଙ୍କୁ ଅଫିସିଆଲି କନଫର୍ମ ନ୍ୟୁଜ୍ ଦେମି। ତା ପୂର୍ବରୁ ଗୋଟେ ହମ୍ବେଲ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଟିକେ ସେୟାର କରିବେ, ଚ୍ୟାନେଲଟାକୁ ଯଦି ଟିକେ ଅଧିକା ଭଲ ଲାଗନ୍ତୁ ତାହେଲେ ଟିକେ ସବସ୍କ୍ରାଇବ୍ କରିବେ। ପାଖରେ ରହିବେ ଡିସ୍କ୍ରିପ୍ସନ୍, ଆଜ୍ଞା ମୋର ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଠି ଆପଣ ମୋ ସାଥିରେ ଗୁପଚୁପ୍ କରିପାରନ୍ତି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତିଙ୍କ ଲାଷ୍ଟ ସିନେମା ଆପଣ ଦେଖିଥିଲେ କି କ'ଣ? ଦମନ। ଦମନ ପରେ ବାବୁସାନ ମହାନ୍ତିଙ୍କର ଭଲ ସିନେମା, ଓଡ଼ିଆ ସିନେମା ଆସିବାକୁ ଯାଉଛି ଦଶହରାରେ। ୟେସ୍, କନଫର୍ମ ନ୍ୟୁଜ୍, ଦଶହରାରେ ସିନେମା ଆସିବାକୁ ଯାଉଛି ବାବୁସାନ ମହାନ୍ତି ମାନେ ଆଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 3 ମାସ କି 4 ମାସ ପରେ। ତ ଦେଖନ୍ତୁ କ'ଣ ସିନେମା ଆସିବାକୁ ଯାଉଛି, ଦେଖନ୍ତୁ ଏଇଟା ଏବେ ବି କନଫର୍ମ ନ୍ୟୁଜ୍ କରାହେଇନି। ତ ମୁଁ ଆପଣଙ୍କୁ 99% କନଫର୍ମ ନ୍ୟୁଜ୍ ଦେମି ଯେ ମଲୟଗିରି ସୁଟିଂ ନାକି ଷ୍ଟାର୍ଟ ହେଇଯାଇଛି। ୟେସ୍, ମଲୟଗିରି ସିନେମା ସୁଟିଂ ଷ୍ଟାର୍ଟ ହେଇଯାଇଛି। ଯଦି ଆସିବାକୁ ଯାଏ ବାବୁସାନ ମହାନ୍ତିଙ୍କର ଫାର୍ଷ୍ଟ ସିନେମା ସେଇଟା ହେଉଛି ଦର୍ଶକ ବନ୍ଧୁ ଦଶହରାରେ, ସେଇଟା ହେଉଛି ଆମର ମଲୟଗିରି। କାହିଁକିନା ଅନ୍ତର୍ୟାମୀରେ ଏବେ ବି କ'ଣ ସୁଟିଂ କ'ଣ କନଫର୍ମ ନ୍ୟୁଜ୍ ଆସିନି, ଆଉ ଗଜପତି ବି ତ କୌଣସି ପ୍ରକାର ନ୍ୟୁଜ୍ ହି ନାହିଁ, ଆଉ ବିଦ୍ୟାରାୟଣ ଟୁ କଥା ତ ବାଦ ଛାଡ଼ିଦିଏ ଭାଇ। ତ ଏବେ ମୁଁ ଯେଉଁଟା କ'ଣ କହିବାକୁ ଚାହୁଁଛି ସେଇଟା ହେଉଛି ଦର୍ଶନ୍ତି, ଏବେ ଆଇ ଥିଙ୍କ ମଲୟଗିରି ଦଶହରାରେ ଆସିବାକୁ ଯାଉଛି। ତ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ମେକର୍ସ ମାନେ ଅଛନ୍ତି ଯେଉଁମାନେ ବାବୁସାନ ମହାନ୍ତିଙ୍କର ସିନେମା ସଂଗ୍ରହ କରିବାକୁ ଚାହୁଁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ବାବୁସାନ ମହାନ୍ତିଙ୍କର ସିନେମା ମଲୟଗିରି ଆସିବାକୁ ଯାଉଛି ଦଶହରାରେ। ଏଇ ଥିଲା ମୋର ନ୍ୟୁଜ୍ ଆପଣଙ୍କ ପାଖରେ, ଭଲ ଲାଗିଥିଲେ ଟିକେ ହେଲ୍ପଫୁଲ୍ ଏ ଭିଡ଼ିଓଟା, ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ଟେକ୍ କେୟାର୍, ବାଏ।